ଆମ ଇଚ୍ଛା ଅନିଚ୍ଛାରେ ବହୁତ ଥର ଆମକୁ ବାଧ୍ୟବାଧକତାରେ ଏଇ ଅନ୍ଧକାର ରାତିରେ ବାହାରକୁ ଯିବାକୁ ପଡ଼ିଥାଏ କିଛି ନା କିଛି ଜରୁରୀ ଆବଶ୍ୟକ କାମ ପାଇଁ। ଏଇ ଅନ୍ଧକାର ରାତିରେ ଏମିତି କିଛି ଘଟିଯାଏ ଯାହା ଆମ ଭାବନାରୁ ବହୁତ ବାହାରେ। ତ ଆଜି ଆମେ କଥା ହେବା ଏମିତି ଏକ ଘଟଣା ଉପରେ ଯେଉଁଠି ଜଣେ ବ୍ୟକ୍ତି ଶିକାର ହୋଇଥିଲେ ଏଇ ଅନ୍ଧକାର ରାତିର। ତ ଆମର ଭାରତରେ ଓ ଭାରତ ବାହାରେ ଏମିତି ସାରା ବହୁତ ସାରା ପ୍ଲେସେସ୍ ଅଛି ଯେଉଁଠି ଲୋକମାନେ ବହୁତ ସାରା ପାରାନର୍ମାଲ ଆକ୍ଟିଭିଟିଜ୍ ନୋଟ୍ କରିଛନ୍ତି ଓ ସେଇଥିରେ ବହୁତ ସାରା ପ୍ରୁଫ୍ ବି ଅଛି ଓ ସେଇ ପ୍ଲେସେସ୍ ହଣ୍ଟେଡ୍ ଘୋଷିତ ହୋଇସାରିଛି। ତ ଆଜିର କାହାଣୀ ଏଇଠି ଆରମ୍ଭ ହେଲା। ତ ଆଜି ଏଇ କାହାଣୀରେ ଆମେ କଥା ହେବାକୁ ଯାଉଛେ ଦିଲ୍ଲୀ କଣ୍ଟେନମେଣ୍ଟ ରୋଡ, ଯେଉଁଟା ଭାରତର ଏକ ବହୁତ ହି ହଣ୍ଟେଡ୍ ରୋଡ, ଯେଉଁଠି ଲୋକମାନେ ବହୁତ ସାରା ପାରାନର୍ମାଲ ଆକ୍ଟିଭିଟିଜ୍ ଦେଖିଛନ୍ତି ଏବଂ ବହୁତ ସାରା କାହାଣୀ ଅଛି ସେଇଠି ଲୋକମାନଙ୍କର। କାହାଣୀ ତ ନୁହଁ, ରିଏଲ୍ ଷ୍ଟୋରି। ତ ଆଜି ଆମେ କଥା ହେବା ଏମିତି ଜଣେ ବ୍ୟକ୍ତିଙ୍କ ଉପରେ ଯିଏ ଶିକାର ହୋଇଥିଲେ ସେଇ ଦିଲ୍ଲୀ କଣ୍ଟେନମେଣ୍ଟ ରୋଡରେ ସେଇ ଅନ୍ଧକାର ରାତିରେ। ଏଇ କାହାଣୀଟି ହେଉଛି 2019 ମସିହାର। ସେତେବେଳେ ଅଜୟ ନାମକ ଜଣେ ବ୍ୟକ୍ତି ଜବ୍ କରୁଥାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଓ ସେ ତାଙ୍କ ନାଇଟ୍ ସିଫ୍ଟ ସାରି ରାତି 11ଟା ବେଳେ ବାହାରୁଥାନ୍ତି ଘରକୁ। ତ ଯେତେବେଳେ ସେ ଫେରୁଥାନ୍ତି ବାଇକ୍ ନେଇ ରାସ୍ତା ଉପରେ, ତ ସେତେବେଳେ ସେଇ ରୋଡ଼ଟା ପୁରା ସୁନସାନ ଜଙ୍ଗଲି ଏରିଆ। ତ ସେଇଠି ଲୋକମାନେ ବି ସେତେ କ୍ରାଉଡ୍ ଦେଖାଯାଆନ୍ତି ନାହିଁ, ଟ୍ରାଫିକ୍ ବି ନଥାଏ। ପ୍ରତି 5 ମିନିଟକୁ ଥରେ ଗ୍ୟାପ୍ରେ ବୋଧେ ଗୋଟେ ଦିଟା ଗାଡ଼ି ଆସେ, ସେଇ ଟାଇପ୍ ରୋଡ଼। ତ ସେ ଯେତେବେଳେ ସେଇ ରୋଡ଼ରେ ଟ୍ରାଭେଲ୍ କରୁଛନ୍ତି ଘରକୁ ଯିବା ପାଇଁ, ସେଇ ସମୟରେ ସେ ଦେଖିଲେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଛନ୍ତି ଓ ସେ ଲିଫ୍ଟ ମାଗୁଛନ୍ତି। ତ ସେତେବେଳେ ଅଜୟ ଭାବିଥିଲେ ଏତେ ରାତିରେ ଏଇ ସୁନସାନ ରୋଡ଼ରେ ତ କେହି ରହିବା କଥା ନୁହଁ, ତାହେଲେ ଏମିତି ଏ ମ୍ୟାଡ଼ାମ୍ ଜଣକ କ'ଣ ପାଇଁ ଅଛନ୍ତି। ତ ତାଙ୍କ ମନରେ ଟିକେ ଦୟା ଭାବ ବି ଆସିଥିଲା, ତା ସହ ଡର ବି ଲାଗୁଥାଏ। କିନ୍ତୁ ସେ ଭାବିଲେ ସ୍ତ୍ରୀ ଲୋକଟି ଜଣକ ଏଇଠି ଏକଲା ରହିବେ, ତାଙ୍କ ପାଇଁ ଏଇଟା ସୁରକ୍ଷିତ ନୁହଁ। ତ ସେ ତାଙ୍କୁ ଲିଫ୍ଟ ଦେବା ପାଇଁ ରହିଗଲେ ଓ ତାଙ୍କୁ ଲିଫ୍ଟ ଦେଇ ଆଗକୁ ବଢ଼ିବାକୁ ଲାଗିଲେ। କିଛି ସମୟ ଅତିକ୍ରମ କରିବା ପରେ ସେ ଯେତେବେଳେ ସେଇ ସ୍ତ୍ରୀ ଲୋକଙ୍କୁ ପଚାରିଲେ ଯେ ସେ କେଉଁଠିକି ଯିବାର ଅଛି, ତ ସେ ସ୍ତ୍ରୀ ଲୋକ ଜଣକ କହିଥିଲେ ଆଉ ଟିକେ ଆଗକୁ ଯାଇ ସେ ଓହ୍ଲେଇବେ। ତ ସେଇ ସମୟରେ ସେ ଆଉ କିଛି ନ ପଚାରି ଗାଡ଼ି ଚଳାଇବାକୁ ଲାଗିଲେ। କିଛି ବାଟ ଯିବା ପରେ ସେ ନୋଟିସ୍ କରିଲେ ତାଙ୍କ ଅପୋଜିଟ୍ ସାଇଡ଼୍ରୁ ଯାହା ବି କିଛି ଗାଡ଼ି ଆସୁଛି କିମ୍ବା ତାଙ୍କ ପଛରୁ ବି ଯାହା ଗାଡ଼ି ଆସୁଛି, ସେ ଲୋକମାନେ ତାଙ୍କୁ ପ୍ରପରଲି ନୋଟିସ୍ କରୁଛନ୍ତି ଯେ ଯେମିତିକି କିଛି ଗୋଟେ ଅଲଗା ତାଙ୍କ ସହ ଚାଲିଛି। ତ ସେ ଏଇଟା ନୋଟିସ୍ କରିକି ଭାବିଲେ କ'ଣ ପାଇଁ ମାନେ ମୋତେ ଏମିତି ଦେଖୁଛନ୍ତି, କିଛି ତ ଆବନର୍ମାଲ୍ ନାହିଁ, ମୁଁ ତ ଗାଡ଼ି ଚଲାଉଛି, ପଛରେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ତ ସେ ଏଇଟା ଭାବିକି ହଁ କ'ଣ ହେଇଥିବ ଏମିତି ଭାବି ଦେଇକି ସେ ଆଗକୁ ବଢ଼ିବାକୁ ଲାଗିଲେ। ବହୁତ କିଛି ବାଟ ଯିବା ପରେ ସେ ନୋଟିସ୍ କରୁଛନ୍ତି ଯିଏ ବି ସେ ତାଙ୍କୁ କ୍ରସ୍ କରୁଛନ୍ତି ସେ ସେମିତି ହିଁ ରିଆକ୍ସନ୍ ଦେଉଛନ୍ତି, ସକିଂ ରିଆକ୍ସନ୍। ତ ବହୁତ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥାଏ ଓ ରାତ୍ରିର ଅନ୍ଧକାରରେ ତାଙ୍କୁ ଡର ବି ଲାଗୁଥାଏ, ତଥାପି ସେ ଆଗକୁ ବଢ଼ି ଚାଲୁଥାନ୍ତି। କିଛି ସମୟ ଯିବା ପରେ ଗୋଟେ ପଞ୍ଜାବୀ ଟ୍ରକ୍ ଆଗରୁ ଆସୁଥାଏ ଓ ସେ ଟ୍ରକ୍ ଡ୍ରାଇଭର ବି ତାଙ୍କୁ ଦେଖି ସେମିତି ହିଁ ସକିଂ ରିଆକ୍ସନ୍ ଦେଲେ। ସେଇଟା ଦେଖିକି ଇଏ ଆଉ ଥରେ ଚକିତ ହୋଇଗଲେ। ତ କିଛି ପାଖକୁ ପହଞ୍ଚିବା ପରେ ସେ ପଞ୍ଜାବୀ ଟ୍ରକ୍ଟି ଆଙ୍କ ଆଗ ଦେଇ କ୍ରସ୍ କରି ଗାଡ଼ିଟାକୁ ଷ୍ଟପ୍ କରିଦେଲା, ଯେମିତିକି ଆଙ୍କେ ବାଇକ୍ଟା ରଖିଦେବେ। ତ ସେ ଯେତେବେଳେ ରଖିଦେଲା ଆଙ୍କେ ବି ବାଇକ୍ଟା ଷ୍ଟପ୍ କରିବାକୁ ବାଧ୍ୟ, ତ ଷ୍ଟପ୍ କରିଦେଲେ। ତ କ'ଣ ହେଲା ବୋଲି ପଚାରିବାରୁ ସେଇ ଯେଉଁ ଟ୍ରକ୍ ଡ୍ରାଇଭର ଜଣକ ଟ୍ରକ୍ରୁ ଓହ୍ଲାଇ ଆଙ୍କ ପାଖକୁ ଆସିଥିଲେ। ତାଙ୍କ ହାତରେ ଥିଲା ଗୋଟେ ରୋଡ଼ ଓ ସେ ପାଖକୁ ଯେତେବେଳେ ପହଞ୍ଚିକି ଅଜୟଙ୍କର କାନ୍ଧ ଉପରେ ହାତ ରଖିଲେ, ସେତେବେଳେ ଅଜୟ ସାଙ୍ଗେ ସାଙ୍ଗେ ବେହୋସ ହୋଇଯାଇଥିଲେ।
तापर कौन हला से निजे भी जान नथिले। से जेतबेले तांकू होश आसिला से निजको गोटे मेडिकल रे पाइले। जेतबेले से तांकू मेडिकल नहीं आसुवा ट्रक ड्राइवर को पचारले जे कौन हला कौन पई मु बेहोश हो जाइतिले सब जेतबेले पचारले सेतबेले से ट्रक ड्राइवर जन कहले आउ जेतबेले से अजय आसुथिले बाइक रे तांको पछरे जो स्त्री लोकड़ा बसथिला से जने स्त्री लोक नथिला से गोटे डायन थिला। वो लिटराली सी तांको कांद को चोबे चोबे खाऊथिला और तांको कांदर बहुत सारा ब्लड बाहर। जेतबेले से ट्रक ड्राइवर जनक एटा देखिथिले से तांको बंचाइबा पई चेष्टा करी तांको आगे नहीं गाड़ीटा स्टॉप कर देथिले और तांको पाखको जाई से लुहा रोडटा धरिथिले जो से लुहा रोड धरिक जाई तांको रक्षा करथिले। तो तापर से जेतबेले अजय बेहोश हो जाइतिले तांको नेकी आसी मेडिकल रे एडमिट कराइथिले। सेतबेले अजय जानिया पाइले जे से जेतबेले रोड रे आसुथिले लोक माने समस्ते तांको देखि कौन पे एते शॉकिंग रिएक्शन दउथिले। से जेतबेले होश रे भी आसीथिले से देखिथिले तांको कांदरू बहुत सारा ब्लड बाहरथला वो तांको पेन भी होतला किंतु तांके जेतबेले बाइक रे आसुथिले तांको से पेन टा फील होनथला कहीं ना डायन मानकर गोटे स्पेशल क्वालिटी थाए जे से माने जदि जहा को वशीकरण कर दियंते सेमानन को किछि पेन फील हुए ना जते जहा करले। तो एमिति किछि थिला घटना ए घटना रियल घटना आपण सर्च भी करि परिबे। ए घटना ऊपर बहुत सारा वीडियोस भी बनिछि यूट्यूब रे वो बहुत सारा आर्टिकल्स भी अच्छे एमिति बहुत सारा घटना अच्छे दिल्ली कंटेनमेंट रोड। तो मु आपण बास एति कहवाक चाहिए अंधकार रातिर जेतबेले भी आपण माने बाहर को जाते निज पई सुरक्षार किछि अरेंजमेंट करंतु वो जेतबेले भी आपण को किछि भी सस्पिशियस लगे तो आपण से जगह रो संगे संगे चली जातु क्या को भी इनवॉल्व करंतु नहीं आपण कहीं ना अंधकार रातिर एमती नुह जे किछि हंटेड ही हुए ता सहित क्राइम भी बहुत हुए। तो मुझे बास एति कहवाक चाहिए सावधान रुहतु सतर्क रुहतु। मु शंकर आज वीडियो को ये शेष करुच्ची।